ସମ୍ବଲପୁରରେ ଆଜି ବେଶ ଧୁମଧାମରେ ପାଳିତ ହେଉଛି ଛଟ୍ ପୂଜା ଏବଂ ଆମେ ବର୍ତ୍ତମାନ ସମୟରେ ରହିଛୁ ସମ୍ବଲପୁରର ମନ୍ଦଲିଆରେ ଏବଂ ଦେଖିପାରୁଥିବେ ଏଠାକାର ସିଧାସଳଖ ଦୃଶ୍ୟ ଦେଖାଇବୁ ଯେ କିଭଳି ଭାବରେ ପୁରା ଉତ୍ସବ ମୁଖର ହୋଇପଡ଼ିଛି ପୁରା ପରିବେଶ ଏବଂ ସମସ୍ତେ ଆଜି ଛୋଟି ମୟାଙ୍କର ପୂଜା କରୁଛନ୍ତି। କ'ଣ ବିଶେଷତ୍ୱ ରହିଛି ଏବଂ କାହିଁକି ପୂଜା କରାଯାଏ ନିହାତି ଭାବରେ ପ୍ରତିକ୍ରିୟା ନେବା, କିନ୍ତୁ ତା ପୂର୍ବରୁ ଦେଖିଦେବ କିଭଳି ଭାବରେ ମାହୋଲ ରହିଛି ଏଠାକାର ଏବଂ ସମସ୍ତେ ପ୍ରାୟ ରାତି ତମାମ ଏଠାରେ ରହି ଏବଂ ବେଶ ଧୁମଧାମରେ ପାଳନ କରାଯାଉଛି ଆଜି ଛଟ୍ ପୂଜା। ଏବଂ ଆଜି ଏ ଯେଉଁ ଛଟ୍ ପୂଜା ରହିଛି ମନ୍ଦଲିଆରେ, ଏଠାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗଦାନ ଦେଇଥିଲେ, ନିହାତି ଭାବରେ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ଛଟ୍ ପୂଜା, ଛଟ୍ ପୂଜାର ଶୁଭେଚ୍ଛା। ଏ ଦିନର କ'ଣ ବିଶେଷତ୍ୱ ରହିଥାଏ? ଆଜ୍ଞା, ମୁଇଁ ଆପଣଙ୍କୁ ବି ଛଟ୍ ପୂଜାର ଶୁଭେଚ୍ଛା ଜଣାଉଛେ। ଆଜି ଆମର ଖାସ କର ଉତ୍ତର ଭାରତୀୟ ମାନଙ୍କର ବହୁତ ବର୍ବ ତ୍ୟବହାର ବର୍ବତ୍ୟବହାର ଏତାକୁ ଆମେ ମହାପର୍ବ ହିସାବରେ ପାଳନ କରସୁଁ। ଏହାଦେ ତ ପ୍ରାୟ ଉତ୍ତର ବିହାରୀ ନାହିଁ, ସମଗ୍ର ଭାରତ ବର୍ଷରେ ଏନ୍ତାକି ଆମର ସମଗ୍ର ବିଶ୍ୱରେ କହିପାରୁ ଏତାକୁ ବହୁତ ଭଲ କରି ପାଳନ କରାହେଉଛି। ଏଇ ବ୍ରତ ଆଜ୍ଞା 4 ଦିନ ହେଲା ଆରମ୍ଭ ହୋଇଛେ। ପରଦିନେ ଉପାସ କରିଥିଲୁ, ପରଦିନେ ସନ୍ଧ୍ୟାବେଳେ ରୁଟି ଆଖିରି ଖାଇକରି ଆମେ ବ୍ରତ ସମାପନ କଲୁ। କାଲି ଉପାସ ଅଛେ, ଯେନ୍ତା ସୂର୍ଯ୍ୟାସ୍ତ ହେଲା ପରେ ଆମେ ସୂର୍ଯ୍ୟକୁ ଅର୍ଘ ଦେଲୁ। ଆଜି ସୂର୍ଯ୍ୟୋଦୟ ହେବା ରୂପରେ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ ଦେଇକରି ଆ ପର୍ବ ସମାପ୍ତି କରାହେବା। ନିହାତି, ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଯୋଗଦାନ ଦେଇଥିଲେ। ଆଜ୍ଞା ଆଜ୍ଞା, ଆମର କମିଟିର ସୌଭାଗ୍ୟ ହେ, ଆମେ ଆଶା ବି ନାଇଁ କରିଥିଲୁ କି ଯେମିତି ଆମର ଭାରତୀୟ ଶିକ୍ଷାମନ୍ତ୍ରୀ କେନ୍ଦ୍ରୀୟ ମନ୍ତ୍ରୀ ଆମର ଘାଟକେ ଆସିବେ। ଆମକୁ ବହୁତ ବହୁତ ଲାଗ୍ଲା, ଆମର ସବୁ ମେମ୍ବର ମାନେ ବହୁତ ଉତ୍ସାହିତ ଅଛନ୍, ବହୁତ ଖୁସି ଅଛନ୍। ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ସିଧାସଳଖ ଭିଜୁଆଲ ମଧ୍ୟ ଦେଖିପାରୁଥିବେ ଯେ କିଭଳି ଭାବରେ ବେଶ ଧୁମଧାମରେ ପାଳନ କରାଯାଉଛି ଆଜି ପୂଜା ଏବଂ ସମସ୍ତେ ବେଶ ଉତ୍ସାହିତ ଏବଂ ବର୍ଷକୁ ଥରେ ଏହି ଦିନକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେଇଯିବା ଯେ କ'ଣ କହୁଛନ୍ତି? ଆଜ୍ଞା, କ'ଣ କହିବେ ଆଜି ପୂଜା କେମିତି ପାଳନ? ମ୍ୟାଡ଼ାମ ହିନ୍ଦୀରେ କଲେ ଚଲବା ତ ଆଜ ଇଏ ଯେଉଁ ଛଟ୍ ପର୍ବ ହେ ବେସିକାଲି ପହିଲେ ୟୁପି ବିହାର ବୋଲେ ମନାତେ ଥେ, ବଟ୍ ଏବେ ପୁରା ଇଣ୍ଡିଆ ମନାତା ହେ। ଇଭେନ୍ ଆମ ଓଡ଼ିଶା ମେ ବି ଯୋ ହମାରେ ଲୋକ ହେ ଓ ମନା ରହେ ଔର ୟହାଁ ପର ହମ କଲ ନେ ହମ କଲ ହମନେ ଅର୍ଘ ଦିଆ ଡୁବତେ ସୂରଜ କୋ, ଯୋ ପ୍ରତୀକ ହେ କି ଯୋ ହମାରେ ପୂର୍ବଜ ଥେ ୟା ଯୋ ହମାରା ସମୟ ବିତ ଗିଆ ଉସକୋ ଡେଡିକେଟ ଥା। ଆଜ ହମ ଉଗତେ ସୂରଜ କୋ ଅର୍ଘ ଦେତେ ହେ, ୟାନି ଫ୍ୟୁଚର କେ ବାରେ ହମ ବାତ କରତେ ହେ। ଔର ଇସମେଁ ଇଏ ଇକଲୌତା ପୂଜା ହେ ଯହାଁ ପର ହର ତବକେ କେ ଲୋକ ଇନଭଲ୍ଭ ହୋତେ ହେ। ହମାର ଯୋ ସୂପା ବନତା ହେ ଓ ନିମ୍ନ ଜାତ ନିମ୍ନ ଯୋ ଆପଣା ୱର୍ଗ ହେ ଆତା ହେ ଔର ହର ପ୍ରକାର ଲୋକ ଇନଭଲ୍ଭ ହୋତେ ହେ। ସାଥ ମେ ଯହାଁ ପର ଯୋ ହମାରି ମାତାଏ ବହନ ହେ ୱହି ଖୁଦ ପୂଜାରୀ ହୋତି ହେ ଔର ଇସମେଁ ହମ ଲୋକ ସବ 4 ଦିନ କା ଫେଷ୍ଟିଭାଲ ଚଲତା ହେ। ଆଜି ଆଖିରି ଦିନ ନିହାତି ଭାବରେ ଯାହା ଶୁଣୁଥିଲେ ଯେ 4 ଦିନ ଧରି ପୂଜା ହେଇଥାଏ ଏବଂ ସମସ୍ତେ ଉପବାସ ମଧ୍ୟ କରିଥାନ୍ତି ଏବଂ ଦେଖିପାରୁଥିବେ ଯେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ମଧ୍ୟ ପ୍ରଦାନ କରିଥାନ୍ତି ଏବଂ ଦେଖିପାରୁଥିବେ ମନ୍ଦଲିଆରେ ଯାହା ମହାନଦୀ ବହିଯାଇଛି ଏବଂ ସେଇଠି ମହାନଦୀ ତଟରେ ଇଏ ପୂଜା କରାଯାଉଛି ଏବଂ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରାଯିବ ଏବଂ ଦେଖିପାରୁଥିବେ ସିଧାସଳଖ ଭାବରେ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ସୂର୍ଯ୍ୟ ଉଦୟ ହେବେ ଏବଂ ସମସ୍ତେ ତାଙ୍କୁ ଅର୍ଘ୍ୟ ପ୍ରଦାନ କରିବେ। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ଯେ ଯେଉଁ ମହିଳାମାନେ ରହିଛନ୍ତି ନିହାତି ଭାବରେ କିଭଳି ପୂଜା କରିଥାନ୍ତି ଏବଂ କ'ଣ ନୀତିନିୟମ ରହିଛି ନିହାତି ଭାବରେ ପଚାରିବା ଏବଂ ଦେଖିପାରୁଥିବେ ସିଧାସଳଖ ଯାହା ଦେଖୁଛନ୍ତି ଯେ ସମ୍ବଲପୁରରେ ବେଶ ଧୁମଧାମରେ ବିଭିନ୍ନ ସ୍ଥାନରେ ଛଟ୍ ପୂଜା ପାଳିତ ହୋଇଥାଏ ଏବଂ ଏଠାରେ ଦେଖିପାରୁଥିବେ ସିଧାସଳଖ ଭାବରେ ଯେ କିଭଳି ମାହୋଲ ରହିଛି ଏବଂ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଠାକୁ ଆସିଥିଲେ ଏବଂ ସେଥିପାଇଁ ସମସ୍ତେ ବେଶ ଉତ୍ସାହିତ ରହିଛନ୍ତି ଏବଂ ନିହାତି ଭାବରେ ଦେଖିପାରୁଥିବେ ଯେ କିଭଳି ଭାବରେ ପରିବେଶ ରହିଛି ଏବଂ ଦୀର୍ଘ 4 ଦିନ ଧରି ଏମାନେ ପୂଜା କରିବା ପରେ ଉପବାସରେ ରହିଥାନ୍ତି ଏବଂ ବର୍ତ୍ତମାନ ସମୟରେ ଅପେକ୍ଷା ରହିଛି ଯେ କେତେବେଳେ ସୂର୍ଯ୍ୟ ଉଦୟ ହେବେ ଏବଂ ତାପରେ ସେମାନେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବେ। ନିହାତି ଭାବରେ ପୁରା ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ବର୍ତ୍ତମାନ ସମୟରେ ମନ୍ଦଲିଆରେ ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ଆଜି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବେ ଏବଂ ଏଇ ଯେଉଁ ଦୀର୍ଘ 4 ଦିନର ପୂଜା ଆଜି ସମାପ୍ତ ହେବ ଏବଂ ତାପରେ ଯେଉଁ ପ୍ରସାଦ ସେବନର ମଧ୍ୟ ଆୟୋଜନ କରାଯାଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହ ସୁଭାଷ ବାରିକ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।